ପ୍ରତିଶୋଧ ନେଉଛନ୍ତି ସିଡିପିଓ। ଲାଞ୍ଚ ନ ଦେବାରୁ ଅଙ୍ଗନବାଡ଼ି କର୍ମୀ ଓ ଶିଶୁଙ୍କୁ ଉପରେ ସୁଝାଉଛନ୍ତି ରାଗ। ଛଅ ମାସରୁ ମିଳିନି ଅଣ୍ଡା, ମାସେ ହେଲା ମିଳୁନି ରନ୍ଧା ଖାଦ୍ୟ। ଅଭିଯୋଗ କଲେ ଶୁଣୁ ନାହାନ୍ତି ଜିଲ୍ଲାପାଳ। ମ୍ୟାଡ଼ାମଙ୍କର ରାଜନୀତି କରି ମୋତେ ୱାର୍କରସିପ୍ ନ ଦେବା ପାଇଁ ସେ ଗୋଟେ ଚକ୍ରାନ୍ତ କରି ମୋତେ ଲକ୍ଷେ ଟଙ୍କା ଡ୍ୟୁ କଲେ। ପୁରୀ ବ୍ରହ୍ମଗିରି ସିଡିପିଓଙ୍କ ବିରୁଦ୍ଧରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ପ୍ରମୋସନ ପାଇଁ ଲାଞ୍ଚ ନ ଦେବାରୁ ଅଙ୍ଗନବାଡ଼ି କର୍ମୀ ଓ ଶିଶୁଙ୍କୁ ଉପରେ ସୁଝାଉଛନ୍ତି ରାଗ। ଏଭଳି ଅଭିଯୋଗ ଆଣିଛନ୍ତି ଅଙ୍ଗନବାଡ଼ି କର୍ମୀ ଅଞ୍ଜନା ପାଇକରା। 2016 ଗଡ଼କୋକଲ ଅଙ୍ଗନବାଡ଼ି କେନ୍ଦ୍ରରେ ସହାୟିକା ଭାବେ କାର୍ଯ୍ୟ କରୁଥିଲେ ଅଞ୍ଜନା। ସରକାରଙ୍କ ନିୟମ ଅନୁଯାୟୀ ଚଳିତ ବର୍ଷ ମାର୍ଚ୍ଚ 25 ତାଙ୍କର ୱାର୍କର ପଦବୀକୁ ପ୍ରମୋସନ ହୋଇଥିଲା, କିନ୍ତୁ ଏଥିପାଇଁ 1,00,000 ଟଙ୍କା ମାଗିଥିଲେ ସିଡିପିଓ। ଲାଞ୍ଚ ନ ଦେବାରୁ ଏବେ ଅଙ୍ଗନବାଡ଼ି କର୍ମୀ ଓ ଶିଶୁଙ୍କ ଉପରେ ସୁଝାଉଛନ୍ତି ରାଗ। ୱାର୍କରସିପ୍ ଯଦି ତତେ ଦେବି ତୁ ମୋତେ ପଇସା ଦେ 1,00,000 ଟଙ୍କା। ମୁଁ ଦେଲିନି ବୋଲି ମୋତେ ଟ୍ରେନିଂ ସେଣ୍ଟର ଟ୍ରେନିଂ ପଡ଼ିଲା। ମୁଁ ଟ୍ରେନିଂ ଗଲି, ଟ୍ରେନିଂ ସମୟରେ ମୋତେ ଆକାଉଣ୍ଟରେ ବି 6-7 ହେଲାଣି, ମୁଁ ଆକାଉଣ୍ଟରେ ଜଏଣ୍ଟ କଲେନି। ମୁଁ ଯିବା 4 ଠେଇ ଆକାଉଣ୍ଟରୁ ପଇସା ଉଠେଇ 2 ପରେ ମୋର ମେସେଜ୍ ଆସିଲା। ମୁଁ ପଚାରିବାରୁ ମୋତେ ସେ କିଛି କହିଲେନି, କହିଲେ ତମେ ଟ୍ରେନିଂରୁ ଆସ, ସବୁ ସମାଧାନ କରିବୁ, କିନ୍ତୁ ତା ଫଳରେ ସେ ସମସ୍ୟାଟାକୁ ବଢ଼େଇ ଦେଇକି ଥୋଇଛନ୍ତି। ଆମ ପିଲା 6 ହେଲା ଅଣ୍ଡା ପାଉନାହାନ୍ତି କି ଖାଇବା 1.5 ହେଲା ଦେବାକୁ ନାହାନ୍ତି। ଆମର ଦାବି ଏହା ଯେ ଆମ ପିଲାଙ୍କୁ ଏସବୁ ଦିଆଯାଉ, ଆଗ ଭଳି ପାଠ ପଢିଆ ଯାଉ, ଆମର ଏତିକି ହେଲେ ଆମେ ଅଙ୍ଗନବାଡ଼ି ଖୋଲିବୁ। ବ୍ଲକରେ ତ ଆମେ ଲେଖା ଦେଲୁ, ସେ କହିଲେ ଆମେ ଏଥିପାଇଁ ଦାୟୀ ନୁହନ୍ତି, ସେ ବ୍ଲକ ଗଲୁ, ବ୍ଲକରୁ ଆମେ ତାଙ୍କ ପାଇଁ ଲେଖିକି ଦେଲୁ, ହେଡ଼ ଅଫିସରଙ୍କ ପାଇଁ ଲେଖିକି ଦେଲୁ, ଆଉ ସିଏ ତ କିଛି ବୁଝୁନାହାନ୍ତି ନା, ଆମେ ବାଧ୍ୟରେ ଅଙ୍ଗନବାଡ଼ି ଚାବି ପକେଇବୁ। ଅଞ୍ଜନା ଟ୍ରେନିଂ ପାଇଁ ଯାଇଥିବା ବେଳେ କାଦମ୍ବିନୀ ବଳବନ୍ତରାୟଙ୍କୁ କାର୍ଯ୍ୟଭାର ହସ୍ତାନ୍ତର କରିବାକୁ ଚିଠି କରିଥିଲେ ସିଡିପିଓ, ଆଉ ଅଞ୍ଜନାଙ୍କ ଅନୁପସ୍ଥିତିରେ 50,000 ଟଙ୍କା ଉଠାଇଥିଲେ କାଦମ୍ବିନୀ, କିନ୍ତୁ ପିଲାଙ୍କୁ ମିଳିଲାନି ଅଣ୍ଡା। ସେପଟେ ଆଜି ପର୍ଯ୍ୟନ୍ତ ଅଞ୍ଜନାଙ୍କ ନାମ ଅଙ୍ଗନବାଡ଼ି କେନ୍ଦ୍ରର କ୍ୟାସ୍ବୁକ୍ ଏବଂ ପାସ୍ବୁକ୍ରେ ଯୋଡ଼ି ହୋଇନଥିବାରୁ ସମସ୍ୟା ସୃଷ୍ଟି ହୋଇଛି। ଆମ 1.5-2 ହେଲାଣି ପିଲାମାନେ ଖାଉନାହାନ୍ତି, ଆମର ଅଣ୍ଡା ପାଇବାକୁ ନାହାନ୍ତି 6 ହେଲାଣି, ଆଉ ଛତୁଆ ପାଇଁ 5 ହେଲାଣି, ଏ ମାସରେ ଛତୁଆ ଦିଆ ହେଇନି। ଏଇଟା ଅଣ୍ଡା ଛତୁଆ ବଣ୍ଟା ଯାଉ 6 ଆଉ ଅଞ୍ଜନା ପାଇକରା ସାଙ୍ଗରେ କ୍ୟାସ୍ବୁକ୍ ପାସ୍ବୁକ୍ ଜଏଣ୍ଟ କରାଯାଉ। ଅଙ୍ଗନବାଡ଼ି ତ ସେ 6 ହେଲାଣି ପିଲାମାନଙ୍କୁ ସେ ସିଡ଼ିପ ପଇସା ଦଉନାହାନ୍ତି, ଇଏ ବାକି ଆଶା କିଆରା ଆଜି ଯାଏଁ ଚଳେଇଲା, ତାକୁ ପୁଣି ପଠେଇଦେଲେ ସିଆଡ଼େ ପଠେଇଦେଲେ, ଟ୍ରେନିଂ ପଠେଇ ଦେଇକିରି ସାହୁପଡ଼ାର ଗୋଟେ ୱାର୍କରକୁ ରଖି ଆଉ ଏଠି ଗୋଟେ ଅଲଗା ୱାର୍ଡ ମେମ୍ବରକୁ ଯୋଡ଼ିକି ଟଙ୍କା ଉଠେଇଦେଲେ 50,000। 2 ଯାଉ ଯାଉ 6 ଅଣ୍ଡା ଦଉନାହାନ୍ତି କି ପଇସା ତାର ଦଉନାହାନ୍ତି କି ତାକୁ ଆକାଉଣ୍ଟରେ କ୍ୟାସ୍ବୁକ୍ ଯୋଡ଼ୁନାହାନ୍ତି ସେ ସିଡ଼ିପ। ଏଠି ବଡ଼ ପ୍ରଶ୍ନ, ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କାହିଁକି ଶିଶୁଙ୍କ ଉପରେ ରାଗ ସୁଝାଉଛନ୍ତି ସିଡିପିଓ? 6 ହେବ ଶିଶୁଙ୍କୁ କାହିଁକି ମିଳୁନି ଅଣ୍ଡା? କେବେ ଅଭିଯୋଗ ଶୁଣିବେ ଜିଲ୍ଲାପାଳ? ପୁରୀରୁ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।